ମୁଁ କିଏ, ମୋ ପରିଚୟ କ'ଣ? ଆପଣମାନଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ସହିତ ମୁଁ ଜଡ଼ିତ। ହଁ, ମୁଁ ଆପଣମାନଙ୍କୁ କେତେବେଳେ ହସେଇଛି ତ କେତେବେଳେ କନ୍ଦେଇଛି। ହଁ, ମୁଁ ଆପଣମାନଙ୍କର ସେହି ଫିଲ୍ମ ଦୁନିଆ। ହେଲେ ଏବେ ସବୁକିଛି ନୀରବ। ଅନ୍ଧାର ଭିତରେ ରହିଯାଇ ମୁଁ ମୋ ନିଜକୁ ଖୋଜୁଛି ଆଉ ନିଜକୁ ପଚାରୁଛି, କେବେ ଫେରିବ ମୋ ଦୁନିଆ? ଏହି ମହାମାରୀ କରୋନାର ଲକଡାଉନ ପାଇଁ ମୁଁ 2 ମାସ ହେଲା ଲକଡାଉନରେ ଅଛି। ଭାବୁଛି ଆପଣମାନେ ମଧ୍ୟ କେଉଁଠି ନା କେଉଁଠି ଲକଡାଉନ ଓ ସଟ୍ଡାଉନରେ ଆପଣମାନଙ୍କ ଘରେ ସୁରକ୍ଷିତରେ ଥିବେ ଆଉ ଟିକେ ବୋର୍ ହେଉଥିବେ। ଆରେ ବୋର୍ ବା କେମିତି ହେବେ? କାହିଁକି ନା ଆମ କଳାକାରମାନେ ବିଭିନ୍ନ ଆକାରରେ ଆପଣମାନଙ୍କର ମନୋରଞ୍ଜନ କରୁଛନ୍ତି। ସେମାନେ ପୂର୍ବରୁ ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରି ମନୋରଞ୍ଜନ କରୁଥିଲେ, ଆଉ ଏବେ ନିଜେ ନିଜ ଘରେ ରହି ନାନା ପ୍ରକାରର ଘରକାମ କରି, ମାନେ ଯେମିତିକି କିଏ କାହାର ଘରେ ଥାଇ ରୋଷେଇ କଲାଣି ତ ଆଉ କିଏ ଘରେ ଝାଡୁ ପୋଛା। କରିବେନି ବା କେମିତି? ସେ ତ ଆପଣମାନଙ୍କ ଭଳି ସାଧାରଣ ମଣିଷ, ଆଉ ଏସବୁ ଆପଣମାନେ କେବେ ଆଗରୁ ଦେଖିନଥିଲେ। ଆଉ ହଁ, ସେମାନେ ଏବେ ନିଜ ନିଜର କ୍ୟାମେରାମ୍ୟାନ୍, ଡିରେକ୍ଟର, ସ୍ପଟ୍ ବୟ ସାଜିଛନ୍ତି। ଆରେ ହଁ, ସ୍ପଟ୍ ବୟରୁ ମନେ ପଡ଼ିଲା ନାରଣ କଥା। ଆରେ ନାରଣ, ଟିକେ ପାଣି ଦେବୁ? ଆଜ୍ଞା ସାର୍, ଦଉଛି। ନାରଣ, ମୋ ଗାଡ଼ିରୁ ଟିକେ ବ୍ୟାଗ୍ଟା ନେଇ ଆସ। ଆଜ୍ଞା, ଆଣୁଛି। ଏମିତି ବହୁତ ଗୁଡ଼ିଏ କାମରେ ସାହାଯ୍ୟ କରିଛି। ସେ ବି ଲକଡାଉନରେ ଗାଁରେ ରହି ବହୁତ କିଛି ଶିଖିଯାଇଛି, ମାନେ ତା ଜୀବନ ସହ ସଂଘର୍ଷ କରିବା। ଆଉ କେବେ କାମକୁ ଫେରିବ ସେ ବି ଅପେକ୍ଷା କରିଛି। ଆରେ ଆରେ, ତାହେଲେ ଆମ ମେକଅପ୍ ଦାଦା କ'ଣ କରୁଥିବେ? ଯିଏ ନିଜ ମୁହଁକୁ ସମୟ ନ ଦେଇ ଆମ କଳାକାରମାନଙ୍କୁ ସଜେଇ ରଙ୍ଗୀନ ପରଦା ଆଗରେ ଛିଡ଼ା କରିଛନ୍ତି। ଏହି ଲକଡାଉନ ପାଇଁ କାମ ଅଭାବରୁ ନିଜ ଘରେ ଥାଇ ନିଜ ମୁହଁଟା କଳାକାଠ ପଡ଼ିଯାଇନି ତ? ଆଉ ରାମ ଭାଇ କ'ଣ କରୁଥିବେ? ମାନେ ଯିଏ କ୍ୟାମେରାମ୍ୟାନଙ୍କ ଇସାରାରେ, ଆରେ ଫୁଲ୍ ଲାଇଟ୍ ଅନ୍ କର, HMIଟା ଟିକେ ଆର୍ଟିଷ୍ଟ ଉପରକୁ ପକାଅ, ଏମିତି ବହୁତ କିଛି କାମ ନିଜ କାନ୍ଧରେ ଲାଇଟ୍ର ବୋଝକୁ କାନ୍ଧେଇ କରି ଆସିଛନ୍ତି। ଏମାନଙ୍କ ପରି ପ୍ରତ୍ୟେକଟି କଳାକାର ସୁଟିଂ ସେଟ୍ରେ ପହଞ୍ଚିବା ମାତ୍ରେ ଯାହାକୁ ପ୍ରଥମେ ଖୋଜନ୍ତି ଆଉ ପଚାରନ୍ତି, ରମେଶ ଭାଇ, ଆଜିର ସିନ୍ କ'ଣ? ରମେଶ ଭାଇ ମାନେ ଆମ ଆସିଷ୍ଟାଣ୍ଟ ଡିରେକ୍ଟର। ସେ ତ ଏବେ ତା ଗାଁରେ ଅଛି, ଆଉ ବହୁତ ଗୁଡ଼ିଏ ଫିଲ୍ମରେ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିଥିବାରୁ ସବୁ କଳାକାରଙ୍କ ସହିତ ତାର ଭଲ ସମ୍ପର୍କ, ଆଉ ଗାଁରେ ତାର ଖାତିର ନ କହିଲେ ଚଳେ। ଆଜି ହୁଏତ ତା ପାଖରୁ ଅର୍ଥ ସରିଯାଇଛି, କିନ୍ତୁ ସେ କରିଥିବା ତାର କାମକୁ ଆଜି ଟିଭି ମାଧ୍ୟମରେ ଦେଖି ସମୟ ବିତାଉଛି। ହଁ, ମୁଁ ତ ଜଣଙ୍କ କଥା କହିବାକୁ ଭୁଲି ଯାଇଛି। ସେ ହେଉଛନ୍ତି ଆମ ଆର୍ଟ ଡିରେକ୍ଟର, ଯିଏ ଅସଜଡ଼ା ଘର ସଜାଡ଼ି ସୁଟିଂ ପାଇଁ ପ୍ରସ୍ତୁତ କରିଦିଅନ୍ତି। ତାଙ୍କ ସମୟ ଏବେ କିପରି କଟୁଥିବ? କାଳେ ଟଙ୍କିକିଆ ଚାଉଳକୁ ଅପେକ୍ଷା କରି ନିଜ ଗାଁରେ ରହିଯିବେନି ତ? ଏମାନଙ୍କ ପରି ବହୁତ ଜଣ, ଯେଉଁମାନେ କି ପରଦା ପଛର ଜଣେ ଜଣେ ନାୟକ, ସେମାନେ କ'ଣ କରୁଥିବେ? ଯଦି ସେମାନେ ଏମିତି କଲେ ତାହେଲେ ମୋ ଅବସ୍ଥା କ'ଣ ହେବ? ସତରେ ତା ଭାବିଲେ ଡର ଲାଗୁଛି। ଭଗବାନ କରନ୍ତୁ ସେମିତି ନ ହେଉ। ସେଥିପାଇଁ ମୋ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ପ୍ରଯୋଜକ ଆଉ ମୋ ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ତାଙ୍କର ସାହାଯ୍ୟର ହାତ ବଢ଼ାଇବେ, ପୁଣି ସେମାନଙ୍କ ମୁହଁରେ ଟିକେ ହସ ତ ନିଶ୍ଚୟ ଫୁଟିବ, ଆଉ ସେମାନେ ସାହସ ପାଇବେ ଏହି ସମୟ ସହ ସଂଘର୍ଷ କରିବା ପାଇଁ, ଆଉ ପୁଣି ମୋର ଫିଲ୍ମ ଦୁନିଆ ହସି ଉଠିବ।